ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତଥା ନୃସିଂହ ଚତୁର୍ଦ୍ଦଶୀରେ ଆଜି ଶ୍ରୀମନ୍ଦିରରେ ନୃସିଂହ ଜନ୍ମନୀତି ସମ୍ପନ୍ନ ହୋଇଛି। ଜାତଭୋଗ ସରିବା ପରେ ଠାକୁର ଚନ୍ଦନକୁ ଯାଇଥିଲେ। ଏହାପରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ହୋଇଥିଲା। ଚନ୍ଦନରୁ ଠାକୁର ଫେରିବା ପରେ ହୋମପାଳିଆ ପଣ୍ଡା ଶ୍ରୀଅଙ୍ଗରୁ ଆଜ୍ଞାମର ନେଇ ସିଂହଦ୍ୱାର ଓ ଦୋଳମଣ୍ଡପ ସାହି ଦେଇ ଚକ୍ରନାରାୟଣ ମନ୍ଦିରକୁ ଯାଇଥିଲେ। ସେଠାରେ ମହାପ୍ରଭୁଙ୍କ ଆଜ୍ଞାମର ଚକ୍ରନାରାୟଣକୁ ଲାଗି କରି ଫେରିଥିଲେ। ମହାପ୍ରଭୁଙ୍କ ମୈଲମ ହୋଇ ଆଳତୀ ବଢ଼ିଥିଲା। ପରେ ତିନି ବାଡ଼ରେ ଠାକୁରଙ୍କ ପଞ୍ଚାମୃତ ମହାସ୍ନାନ ହୋଇଥିଲା। ସର୍ବାଜ୍ଞ ବଢ଼ିବା ପରେ ଠାକୁର ନୂଆଲୁଗୁଆ ଲାଗି ହୋଇ ଛଅ ମୂର୍ତ୍ତି ଅଳଙ୍କାର ଓ ଆଜ୍ଞାମର ମଧ୍ୟ ଲାଗି ହୋଇଥିଲା। ପାଣି ପଡ଼ି ସନ୍ଧ୍ୟା ଧୂପ ନୀତି ବଢ଼ିବା ପରେ ମହାଜନ ସେବକ ନୃସିଂହଙ୍କୁ ଦକ୍ଷିଣୀ ଘରୁ ରତ୍ନସିଂହାସନକୁ ବିଜେ କରାଇଥିଲେ। ପୂଜା ପଣ୍ଡା ସାମନ୍ତ ଆଜ୍ଞାମର ଦେବା ପରେ ମହାଜନ ସେବକ ମୁକ୍ତିମଣ୍ଡପ ଉପରକୁ ନୃସିଂହଙ୍କୁ ଖଟୁଲିରେ ବିଜେ କରାଇଥିଲେ। ନୃସିଂହ ମନ୍ଦିର ଭିତରେ ପତି ମହାପାତ୍ରେ ଏବଂ ମଣ୍ଡପ ଉପରେ ବିଜେ ନୃସିଂହଙ୍କ ପାଖରେ ପଣ୍ଡା ମହାସ୍ନାନ ପୂଜା କରିଥିଲେ। ଶୀତଳ ଭୋଗ ପଞ୍ଚୋପଚାରରେ ପୂଜା ବଢ଼ି ବନ୍ଦାପନା ହୋଇଥିଲା। ମହାଜନେ ନୃସିଂହକୁ ହାତରେ ବିଜେ କରାଇ ଆଣି ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରାଇଥିଲେ। ବିମାନ ବଡ଼ୁମାନେ ନୃସିଂହକୁ ଶ୍ରୀଜଗନ୍ନାଥ ବଲ୍ଲଭଙ୍କୁ ବିଜେ କରାଇଥିଲେ। ସେଠାରେ ଭୋଗ ବନ୍ଦାପନା ସରିବା ପରେ ଠାକୁର ବାହୁଡ଼ା ବିଜେ କରିଥିଲେ। ନୃସିଂହ ବିଜେ କରିବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଲୋଟ ଲାଗି ହୋଇ ଅନ୍ୟାନ୍ୟ ନୀତି ବଢ଼ିଥିଲା। ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆଜି ହେଉଛନ୍ତି ପ୍ରଖ୍ୟାତ ଗୋଟିଏ ଦିବସ, କାରଣ ସମଗ୍ର ଭାରତ ବର୍ଷରେ ନୃସିଂହ ଜନ୍ମ ପାଳନ ହେଉଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଭଗବାନ ନୃସିଂହ ନାରାୟଣଙ୍କର ଏ ଯେଉଁ ନୀତିକାନ୍ତି ଗୋଟେ ନିଆରା ବ୍ୟବସ୍ଥା। ସେଥିପାଇଁ ସକାଳ ଧୂପ ପରେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜ୍ଞାମାଳ ବିଜେ ହୋଇଥାଏ ଚକ୍ରତୀର୍ଥକୁ, ଏବଂ ଚକ୍ରତୀର୍ଥରେ ଚକ୍ରନାରାୟଣଙ୍କୁ ଆଜ୍ଞାମାଳ ଦେବା ପରେ ପ୍ରଭୁଙ୍କର ଦ୍ୱିପ୍ରହର ଧୂପ ଜାତ ଭୋଗ ଏସବୁ ସମାହିତ ହୋଇ ନୃସିଂହ ନାରାୟଣ ମହାଜନମାନଙ୍କ ଦ୍ୱାରା ବିଜେ କରିଥାନ୍ତି ନର୍ତ୍ତନ ସିଂହାସନକୁ। ସେପଟେ ଆଜିର ଏହି ପବିତ୍ର ତିଥିରେ ରଥଖଳାରେ ଦୁଇ ଦୁଇଟି ପାରମ୍ପରିକ ପର୍ବ ସମ୍ପାଦିତ ହୋଇଛି। ଭୋଇ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ଜନ୍ତା ଗାଢ଼ ଖୋଦେଇ କରାଯାଇଥିବା ବେଳେ ଆସନ୍ତାକାଲି ତୁମ୍ଭରେ ଅର ସଂଯୋଗ କରାଯିବ, ଯାହାକୁ ଭୋଇ ସର୍ଦ୍ଦାର ଅନୁକୂଳ କରି ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ବାଡ଼େଇବେ। ଆମର ଜନ୍ତା ଗାଢ଼ ନିଶ୍ଚୟ ଚତୁର୍ଦ୍ଦଶୀରେ ଖୋଳାଯାଏ। ପରମ୍ପରା ମୁତାବକ ଆମେ ଜନ୍ତା ଗାଢ଼ ନିଶ୍ଚୟ ଚତୁର୍ଦ୍ଦଶୀରେ ଖୋଳିଛୁ, ବି ସେ କାର୍ଯ୍ୟ ବି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ଆମର 40 ଫୁଟିଆ କାଠ ପକାଇକି ଆମେ ସେଟ୍ କରିଅଛୁ, ଫାଳି ବି ଲାଗୁଛି, ଅର ପଟା ବି ଲାଗୁଛି। ତାପରେ ଆମେ ଜନ୍ତାଗଡ଼ ସମ୍ପୂର୍ଣ୍ଣ ସେଟ୍ ହୋଇସାରିବା ପରେ ଆମର ମାଆ ଚର୍ଚିଗାଁ ପାଖରେ ପୂଜାର୍ଚ୍ଚନା ହେବ। ପୂଜାର୍ଚ୍ଚନା ସରିସାରିବା ପରେ ତାପରେ ଯେଉଁଟାକି ନାହାକା ତୁମ୍ଭ ଆମେ ପ୍ରଥମେ ଆମେ ଜନ୍ତାଗଡ଼ ଉପରକୁ ଉଠାଇବୁ। ଉଠାଇ ସାରିବା ପରେ ଅର ସଂଯୋଗ କରିବୁ। ଅର ସଂଯୋଗ କରିସାରିବା ପରେ ମୁଁ ନିଜେ ଅନୁକୂଳ କରେ, ଭୋଇ ସର୍ଦ୍ଦାର ଅନୁକୂଳ କରେ। ତାପରେ ଆମେ କୋରାମୁଣ୍ଡ ସାହାଯ୍ୟରେ ତାକୁ ପୈଠ କରିଥାଉ, ତୁମ୍ଭ ସହିତ ଅର ସଂଯୋଗ କରିଥାଉ। ଅନ୍ୟପଟେ ପବିତ୍ର ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା ହୋଇଥିବା 3-12 ଫୁଟିଆ ଧଉରା କାଠକୁ ମହାରଣା ସେବକମାନେ ଚୌପଟ କରିବା ପୂର୍ବରୁ ଶ୍ରୀଫଳ ବାଡ଼େଇ ଅନୁକୂଳ କରିଥିଲେ। ପରେ ମଣି ବିମାନରେ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ ନରେନ୍ଦ୍ର ପୁଷ୍କରଣୀ ଅଭିମୁଖେ ଜଳକ୍ରୀଡ଼ା କରିବାକୁ ଯିବାବେଳେ ରଥକଳା ସମ୍ମୁଖରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଧଉରା କାଠକୁ ରୂପକାର ସେବକମାନେ କୋଣଗୁଜ ଅନୁକୂଳ କରିଥିଲେ। ତେବେ ଏହି ଧଉରା କାଠରେ ମହାପ୍ରସାଦ ତୁଳସୀ ଶ୍ରୀଫଳ ରଖି ରୂପକାର ସେବକମାନେ ଅନୁକୂଳ କରିବା ପରେ ସେଥିରେ ସିଂହ ବିରାହ ଖୋଦେଇ କାର୍ଯ୍ୟ ଆରମ୍ଭ କରିଥିଲେ। ଆଗକୁ କୋଣଗୁଜରେ ସିଂହ ବିରାହ ଖୋଦେଇ ସହ ନରବିରାହ, ଗଜବିରାହ ଇତ୍ୟାଦି କାର୍ଯ୍ୟ ଜାରି ରହିବ ବୋଲି ନନ୍ଦିଘୋଷ ରଥର ମୁଖ୍ୟ ରୂପକାର ସେବାୟତ କହିଛନ୍ତି। ଗୋଟ କାଠ ଆମେ 4-6 ଫୁଟ କରି ହାଣିବୁ, ହାଣିକିରି ଆମେ ବର୍ତ୍ତମାନ ରଖିଲେ ଝିଅ ଆମର ଗଲେ, ଝିଅ ଗଲାବେଳେ ଆମ ରୂପକାର ସବୁ ଆସିଯାଇଥିଲେ। ସେ ରୂପକାର ମାନେ ତାଙ୍କର ଯେମିତି ସବୁ ବର୍ଷ ନୂଆ କରି ଆମର ଅନୁକୂଳ କରନ୍ତି, ସେମିତି ସେ ବର୍ତ୍ତମାନ ସେ କାଠଟି ନେଇକି ତାଙ୍କର ସେ ଅନୁକୂଳ କରି ସିଂହ ବିଜାଳ ତାକୁ ଗାରିକିରି ତାକୁ ଖୋଦେଇ କରିବା ପାଇଁ ଆଜି ଅନୁକୂଳ ସେ କଲେ। ନୃସିଂହ ଚତୁର୍ଥୀରେ ଆମେ ଗୁଜ ଅନୁକୂଳ କରିଥାଉ, ନଡ଼ିଆ ମହାର୍ଦ, ମହାର୍ଦ ଫୁଲ, ମହାର୍ଦ ତୁଳସୀ ରଖି ଆମେ ମହାପ୍ରଭୁଙ୍କର
ଗୁଜ ଅନୁକୂଳ କରିଥାଉ। ଯେଉଁ ଗୁଜ ଯେ ସିଂହ ବିରାଳ ତିଆରି ହୋଇଥାନ୍ତି, ସେ ସିଂହ ବିରାଳ ପ୍ରତି କୋଣ ମାନଙ୍କରେ ରହିଥାଏ। ନନ୍ଦିଘୋଷ ରଥର ଷୋହଳଟି କୋଣ, ଷୋହଳଟି କୋଣରେ ଷୋହଳଟି ଗୁଜ ଥାଏ ସିଂହ ବିରାଳ। ତାପରେ ପଟା ଗୁଜ ପଡ଼ିବ, ତାପରେ ନାଟଗୋଡ଼ ପଡ଼ିବ, ଏମିତି ଇତ୍ୟାଦି ଖୋଦେଇ କାମ ସବୁ ହୋଇଥାଏ। ଇଏ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପରମ୍ପରାରୁ ଆମେ ଅକ୍ଷତୃତୀୟାଠୁ ଅନୁକୂଳ କରି ବର୍ତ୍ତମାନ ଏଇ ନୃସିଂହ ଚତୁର୍ଥୀରୁ ଆମେ ଏଇ କାରୁକାର୍ଯ୍ୟ କାମ ଆରମ୍ଭ କରିଥାଉ। ଆସନ୍ତାକାଲି ଚକ ନିର୍ମାଣ ପାଇଁ ତୁମ୍ଭରେ ଅର ସଂଯୋଗ ପାଇଁ ସିଙ୍ଗଡ଼ା ପାଡ଼ିଆ କାର୍ଯ୍ୟ ଭୋଇ ସେବକଙ୍କ ଦ୍ୱାରା କରାଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶ ଚିତ୍ତରଞ୍ଜନଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।